ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା କର୍କଟ ରାଶିରେ ଜନ୍ମିତ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୁନ୍ ମାସ କେମିତି ରହିବ। ଜୁନ୍ ମାସରେ ପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର କେମିତି ରହିବ। ସ୍ୱାସ୍ଥ୍ୟର ଭାବ ହୋଇଥାଏ ପ୍ରଥମ ଭାବ। ଆପଣଙ୍କର ପ୍ରଥମ ଭାବ ହେଉଛନ୍ତି ସ୍ୱାମୀ, ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ଦେବୀ ଆପଣଙ୍କର ରାଶିର ହେଉଛନ୍ତି ଅଧିପତି। ସେଥିପାଇଁ ଆପଣଙ୍କର ମଝିରେ ମଝିରେ ଏହି ସମୟରେ ହେଡ଼କ୍, ଆପଣ ବେଶୀ ଗୋଟେ କଥାକୁ କିଛି ନେଇକି, କିଛି କଥାକୁ ନେଇ ଏକ୍ସେସ୍ ଭାବିଥିବେ, ଥିଙ୍କିଂ କରିବେ। ସେଥିପାଇଁ ଟିକେ ଅଧିକା ଚିନ୍ତନ କରିବାର ଦୂରେଇ ରୁହନ୍ତୁ। ନର୍ମାଲ କଥାକୁ ପ୍ରାକ୍ଟିକାଲି ନିଅନ୍ତୁ, ବେଶୀ କିଛି ଭାବନ୍ତୁ ନାହିଁ, ଯେଉଁଥିପାଇଁ କି ଆପଣଙ୍କର ହେଡ଼କ୍ ରିଲେଟେଡ଼ ଇସ୍ୟୁ ରହିବ। ଏବଂ ଆପଣଙ୍କର ଚନ୍ଦ୍ରମା ଯେହେତୁ ରହୁଛନ୍ତି ଏହି ସମୟରେ, ଆପଣଙ୍କର ମାସର ଅଧା, ଆପଣଙ୍କର ମାସ 30 ଦିନରେ ଆପଣଙ୍କର ପ୍ରାୟ ଅଧା ମାସ ଆପଣଙ୍କର ଟିକେ ଥଣ୍ଡା ଜନିତ, ଶ୍ୱାସ ଯେମିତି ଥଣ୍ଡା, କଫ, କାଶ, ଥ୍ରୋଟ୍ ଇନଫେକ୍ସନ୍ ଭଳି ଟିକେ ହାଲକା ସମସ୍ୟା ଲାଗି ରହିବ। ସେଥିପ୍ରତି କେୟାରଫୁଲ୍ ରୁହନ୍ତୁ। ଏବଂ ଯେହେତୁ ଆପଣଙ୍କର ବୃହସ୍ପତି ଏହି ସମୟରେ ଉଚ୍ଚସ୍ଥ ରହୁଛନ୍ତି ଏବଂ ଆପଣଙ୍କର ମଙ୍ଗଳ ଯେହେତୁ ପଞ୍ଚମାଧିପତି ଏହି ସମୟରେ ଉଚ୍ଚସ୍ଥ ରହୁଛନ୍ତି, ଜୁନ୍ 21 ତାରିଖ ଦ୍ୱାରା ମଙ୍ଗଳଙ୍କର ଉଚ୍ଚ ସ୍ଥିତି ଏବଂ ବୃହସ୍ପତିଙ୍କର ଆପଣଙ୍କର ରାଶିର ଗୋଚର, ଏହି ସମୟରେ ଆପଣଙ୍କର ହେଲ୍ଥ ଇସ୍ୟୁ ଯାହା ବି ଥିବ, ଆଗରୁ ଲାଗି ରହିଥିବ, ସର୍ଟ ଆଉଟ୍ ହେଇଯିବ। ପ୍ରାୟତଃ ଭଲ ରହିବ ଏହି ସମୟରେ ଆପଣଙ୍କର ହେଲ୍ଥ। ରହିବି, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।